ସେଟା ଆମ ମନରେ ଥିଲା ଆଉ ଉପରବାଲାଙ୍କୁ ଲାଗି ଉପରବାଲାକୁ ଲାଗିଲା କି ଆମ ଯୋଡ଼ିରେ ସାତ ଜନ୍ମର ହବା ଦରକାର, ସେଥିପାଇଁ କି ଆମେ ଏବେ। ଆପଣ ଝୁଣ୍ଟି ପଡ଼ିଲେ ସେ ଧରିଦେଲେ? ହଁ, ନିହାତି। ଏବେ ସାଥୀ ସାତ ଜନ୍ମର ହେବେ, ଖାଲି ଝୁଣ୍ଟିଲେ ନୁହଁ, କଥା ବି କିଛି କହିଲେ ସେ ଅଛନ୍ତି ମୋତେ ସମ୍ଭାଳିବା ପାଇଁ କି। ଡିଜେ? ନା, ଏବେ ଦେଖୁନାହାନ୍ତି, ସବୁଆଡ଼େ ବର୍ଷା ପଡ଼ୁଛି। ଆମେ ବର୍ଷା ନେଇକି ଆସିଛୁ ତ ବାହାଘର ହେଉଛି। ଡିଜେ ଆଣିଥିଲେ ନା? ହଁ, ଡିଜେ ନେଇ ମୋ ଯେତିକି ଷ୍ଟାଣ୍ଡାର୍ଡ, ଦେବ୍ର ଯେତିକି ଷ୍ଟାଣ୍ଡାର୍ଡ ଅଛି, ସେଇ ହିସାବରେ ସେ ନେଇକି ଆସିଛି। ବଟ୍ ହଁ, ବହୁତ ମଜାମସ୍ତି ସହିତ ଚାଲିଛି। ଆମ ଫ୍ୟାମିଲି ବହୁତ ମଜାମସ୍ତି କରୁଛନ୍ତି। ଆପଣ ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ଦେଖିବେ ବହୁତ ସାରା ମଜାମସ୍ତି ସିନ୍ସ ଗୁଡ଼ା ଯାଇଥିବ। ଆମ ବାହାଘର ଚାଲିଛି, ଆମେ ଜାଣିନୁ, ଭୋଜି ଖାଇବାକୁ ଯାଇନୁ। ହଁ, ନିହାତି ଆସିବେ ନିଶ୍ଚୟ। ଆରେ, ହନିମୁନ୍ ମୋତେ ଲଜ୍ଜା ଲାଜ କରେଇଦେଲ। ଆଗ ବାହାଘରଟା ହେଇଯାଉ। ଅଛି ଏବେଠୁ ଆପଣମାନଙ୍କୁ କେମିତି କହିଦେବି? ମୁଁ ଯିବି ମୋ ସ୍ତ୍ରୀ ସହିତ, ଆପଣମାନଙ୍କୁ କହିଦେଲେ କେମିତି ଲାଗିବ? ମୁଁ ହନିମୁନ୍ କୁଆଡ଼େ ଯିବି ଅଛି ଏବେ ତ କାଶ୍ମୀର ନାହିଁ। ନା ନା ନା। ନାଇଁ ନାଇଁ, ମୁଁ କହିଲି ପରିବାର ପ୍ରିୟ ଲୋକ ଆମେ। ଆମ ପାଇଁ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଧିକା ମ୍ୟାଟର କରନ୍ତି। ଆମେ ପରିବାର ସହିତ ରହିବୁ। ମାନେ ହନିମୁନ୍ କାଶ୍ମୀର ଯିବେନି? ନାଇଁ, ସେମିତି କିଛି ପ୍ଲାନ୍ ନାହିଁ, ଆମେ ଘରେ ରହିବୁ। ପ୍ରଥମେ ତ ଦେବ ଜାଣିନଥିବ ହନିମୁନ୍ କ'ଣ। ବଟ୍ ହଁ, ଦେଖାଯାଉ। ବଟ୍ ଅନ୍ ସିରିୟସ୍ ନୋଟ୍ ମୁଁ କହିବି, ଆମ ଅଲମୋଷ୍ଟ 65-70 ଏପିସୋଡ୍ସ ହେଲାଣି। ବହୁତ ଜଲ୍ଦି ଆପଣମାନେ ଆମମାନଙ୍କୁ, ଅର୍ଚ୍ଚନା, ଦେବକୁ ଆଉ ଆମ ପୁରା ପରିବାରକୁ, ଦୁଇଟାକ ପରିବାରକୁ ସ୍ୱୀକାର କରୁଛନ୍ତି ବହୁତ।